ହ୍ୟାଲୋ। ଭାଇ, ନମସ୍କାର। ନମସ୍କାର ସନ୍ତୋଷ ବାବୁ। ଭାଇ। ଆମେ ବହୁତ ଶୀଘ୍ର ଯାଇକି ବ୍ଲକରେ ବାଡ଼ିଆ ବାଡ଼ି ଆରମ୍ଭ କରୁଛୁ। କଣ ପାଇଁ? ଏମପି ଏଠି କାହିଁ ଇଣ୍ଟରଫେରେନ୍ସ କରୁଛନ୍ତି ବ୍ଲକରେ? ପ୍ରଶାନ୍ତ ଜଗଦେବ କିଏ? ମନମୋହନ ସାମଲ ଆଜି ଇନଷ୍ଟ୍ରକ୍ସନ ଦେଲେ, ଆମେ ଯିବୁ, 500 ଜଣ ଯାଇକି ବାଡ଼େଇବୁ। ସଞ୍ଚାର ଲାଇଭ୍। ପୁରା ଟାର୍ଗେଟ। ଏମପି ପୁରା। ଏମପି କିଏ ଏଠି? ଏମପି କିଏ? ତାଙ୍କର ପାର୍ଲାମେଣ୍ଟ କଥା ବୁଝିବେ ନା ଏଠି ଆଜି ଦଲାଲି କରିବେ, ଏଠି କାମ ବିକିବେ? ସେ 50 ଲକ୍ଷ ଯୋଉ କାମ ଲାଇବ୍ରେରୀ, ଯଦି କିଏ ଆରମ୍ଭ କରେ, ବାବାଜୀ କହି ତୁ ଆରମ୍ଭ କରୁ, ଯିଏ ଆରମ୍ଭ କରେ ବାଡ଼େଇବୁ। ଏଥର ସେ 500 ଖଣ୍ଡେ ଯାଉଛୁ ଆମେ, ଏଇ 2-4 ଦିନରେ ଯିବୁ। ପୁରା ବ୍ଲକ ଘେରାଉ କରି ପୁରା ବନ୍ଦ କରୁ ଦିଟା ବ୍ଲକ। ସଞ୍ଚାର ଲାଇଭ୍। ମୁଁ ସେ ଏମଏଲଏ କୁ କହିଛି, ତୋ ଲୋକ ବି ମିଶିଯା, ଏକାଥରେ ବାଡ଼େଇବା। ହେଲା, ତେଣୁ କାମ ଦାମ, ବିକଶିତ କାମ ଆମ ପାଖକୁ ଆସିନି ଏବେ ଯାଏଁ ଲିଷ୍ଟ। ନା, ଆମେ ସାର୍ ଦେଇନୁ, ଏପର୍ଯ୍ୟନ୍ତ କରିନୁ। ଦେଇନ, ଆମକୁ ଲିଷ୍ଟ ଦବ, ତାପରେ କଥା ହବ। ନହେଲେ ଭିତରେ ଆମେ ଯାଉଛୁ, ସହତି ଇଲେକ୍ସନ ପାଇଁ ଟିକେ ଥିଲୁ। ସହତି ବହୁତ ଶୀଘ୍ର ବି ତମକୁ ଇନଫର୍ମେସନ ଦେବେ ଡାଇରେକ୍ଟ। ଆଜ୍ଞା ସାର୍, ଆଜ୍ଞା ସାର୍। ମନମୋହନ ସାମଲ, ସେ ପ୍ରଶାନ୍ତ ଜଗଦେବ ସାଙ୍ଗରେ ଦଲାଲି କରନି, ସେ ମାଧୁଚୁଦ ମାଗିଆଟା। ହେଲା, ସେ ମାଗିଆ ଚିହ୍ନିନ, ତମକୁ ଆଗେ ମାରିବ। କୋଉଦିନ ତା ସାଙ୍ଗେ ବୁଲୁଥିବ, ତମକୁ ମାରିବ, ମାଗିଆ ଶୋଧିବ। ସଞ୍ଚାର ଲାଇଭ୍। ତା ଚରିତ୍ର ଜାଣିଛ। ହେଲା, ସେଇଥିପାଇଁ ବାନ୍ଧ ହେଇକି ବୁଲୁଛି ଶଳା, ଛୁଆ ପିଲା ନାହିଁ ତାର। ସଞ୍ଚାର ଲାଇଭ୍। କଣ କରିବା ତେଣୁ ସାର୍? ଏବେ ଏବେ ମାଡ଼ ଆମେ ଆମେ ଆରମ୍ଭ କରୁଛୁ, ତମେ ସେଥିପାଇଁ ଚୁପଚାପ ତ ମୁଁ ରୁହ। କିଛି କରିନି, ଚୁପଚାପ ବସିଛି। ତମେ ସାର୍। କିଛି କରନି, ଚୁପଚାପ ବସ। ସାର୍। ମନମୋହନ ସାମଲ ଉପରୁ ପ୍ରେସର, ଯୋଉ ମୁଖ୍ୟମନ୍ତ୍ରୀ ପ୍ରେସର ଯୋଉ, ତାପରେ କଥା ହବ। ରବି ନାୟକ ଡାକିକି ତମ ସୁମନ ବାବୁଙ୍କୁ, ମ୍ୟାଡମ କହିଦେଇଛନ୍ତି। ତମକୁ ଆଉ ଥରେ କହିବେ। ସଞ୍ଚାର ଯିଏ ନ ଲାଇଭ୍। ଶୁଣିବ ଭାଇ, ମୁଁ 10 ଦିନ ଅଛି, ମୁଁ ପୁଣି ଟ୍ରାନ୍ସଫର କରିବି। ହଁ।